LED ମାଧ୍ୟମରେ ଏମାନେ ସବୁ ଦେଖିବେ। ତା ସହିତ ଛୋଟ ଛୋଟ ଛୁଆ ମାନେ କୌବଳିଆ ବେ ବାଜା ତା ସହିତ ବେଲୁନ ଇଏ ସବୁ ହେଉଛି। ଯେହେତୁ ଏ ପାକିସ୍ତାନ ଆଉ ଇଣ୍ଡିଆ ଭିତରେ ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍, ତ ଏଥିପାଇଁ ପୁରା ବାଲେଶ୍ୱର କେବଳ ଏଇ ପଡ଼ିଆ ନୁହେଁ ବା ଏଇ ଅଞ୍ଚଳ ନୁହେଁ, ବାଲେଶ୍ୱରର ବିଭିନ୍ନ ଅଞ୍ଚଳରେ ଏଇଭଳି ବ୍ୟବସ୍ଥା କରାଯାଇଛି। କେଉଁଠି LED ବା କେଉଁଠି ପ୍ଲାଜମା ଲଗାଯାଇଛି ତ କେଉଁଠି ପାଖାପାଖି ବହୁତ ଟିଭିର ଆୟୋଜନ କରାଯାଇଛି। ଯାହାକି ଯେହେତୁ ଏଇଟା ଇଣ୍ଡିଆ ପାକିସ୍ତାନର ହାଇ ଭୋଲ୍ଟେଜ୍ ମ୍ୟାଚ୍, କିନ୍ତୁ ଏହାକୁ ନେଇକି ସମସ୍ତେ କେଉଁଠି ନା କେଉଁଠି ଉତ୍ସାହିତ ଅଛନ୍ତି। ପ୍ରଥମେ ଆପଣ ପାଖରୁ ଆରମ୍ଭ କରିବା ପାଇଁ ଚାହିଁବେ ଆଜ୍ଞା, ଆଜି ହେଉଛି ଇଣ୍ଡିଆ ପାକିସ୍ତାନ ଯେଉଁ ହାଇ ଭୋଲ୍ଟେଜ୍ ମ୍ୟାଚ୍ କଥା କହୁଛି, ସବୁବେଳେ ଚାହିଁଥାନ୍ତି ବାଲେଶ୍ୱରରେ ଗୋଟେ ନିଆରା ଭାବରେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍କୁ ବହୁତ ବିଶ୍ୱରେ ସବୁଠୁ ନମ୍ବର ୱାନ୍ ଗେମ୍ ହିସାବରେ ସମସ୍ତେ ୱେଟ୍ କରିଥାନ୍ତି ଏବଂ ଆମେ ବି ପଛଥର ବି ଦେଖିଛୁ ଯେ ଏତେ ପରିମାଣରେ ଲୋକ ଭିୱର୍ସ ଦେଖନ୍ତି ଯେ ରେକର୍ଡ଼ ହୁଏ। ଆଉ ତେଣୁ ବାଲେଶ୍ୱରରେ ଆମେ ଆଜି ପୁରା ଏକଦମ ସ୍କ୍ରିନ୍ ଲଗାଇଛୁ ଏବଂ ପିଲାମାନେ କେତେ ଏକ୍ସାଇଟେଡ଼ ଆପଣମାନେ ନିଜେ ଦେଖିପାରୁଛନ୍ତି। ଏବଂ ଯେଉଁ ରହିଲା ଖେଳ କଥା, ନିଶ୍ଚିତ ଭାବରେ ଆମେ ଜିତିବୁ। ୱାର୍ଲଡ଼ କପ୍ରେ ସବୁବେଳେ ପାକିସ୍ତାନକୁ ହରେଇଛୁ, ଏଥର ବି ଆଜି ବି ପାକିସ୍ତାନକୁ ନିଶ୍ଚିତ ଭାବରେ ଆମେ ହରେଇବୁ। ଆଉ ଯେହେତୁ ବାଲେଶ୍ୱର ଇଣ୍ଡିଆ ପ୍ଲେୟାର ବହୁତ ଯାଇକି IPLରେ ମ୍ୟାଚ୍ ଖେଳିଛନ୍ତି, ତେଣୁ ଆମର ସେଠି ଟିମ୍ ବା ସେଠିକାର କ୍ଲାଇମେଟ୍ ସେଠିକା ପିଚ୍ ସହିତ ଇଣ୍ଡିଆ ଟିମ୍ ପୁରା ଆକାଉଣ୍ଟେଡ଼, ଯେଉଁଟାକି ପାକିସ୍ତାନ ସହିତ ନାହିଁ, ତା'ର ପ୍ଲସ୍ ପଏଣ୍ଟ ଆମକୁ ନିଶ୍ଚିତ ଭାବରେ ମିଳିବ। ଆମେ ଆଜି ଇଣ୍ଡିଆ ନିଶ୍ଚିତ ଭାବରେ ପୁଣି ପାକିସ୍ତାନକୁ ହରାଇବ, ଯେଉଁଟାକି ଚିରାଚରିତ ପ୍ରଥା ରହିଛି, ସେ ପ୍ରଥା ସବୁବେଳେ ରହିବ। ୱାର୍ଲଡ଼ କପ୍ରେ ଆମେ ତାଙ୍କୁ ହରାଉଛୁ ଆଉ ନିଶ୍ଚିତ ଭାବରେ ଆଜି ଆମେ ତାଙ୍କୁ ହରାଇବୁ। ନାଇଁ ଦେଖନ୍ତୁ, କେବେ ବି ଆମେ ଯଦି କ୍ରିକେଟ୍ ସେନ୍ସରେ କହିବା ନା, ଇଣ୍ଡିଆ ନା ପାକିସ୍ତାନ କେବେ ବି ନିଅନ୍ତିନି କୌଣସି ଗେମ୍କୁ ହାଲକାରେ। ତାପରେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହାଇ ଭୋଲ୍ଟେଜ୍ ମ୍ୟାଚ୍ ନିଶ୍ଚିତ ଭାବରେ, ଏବଂ ଯେଉଁ ୱେଷ୍ଟଇଣ୍ଡିଜ୍ ଅଷ୍ଟ୍ରେଲିଆ ପାର୍ଟ ଅଫ୍ ଗେମ୍, ଏବଂ ସେମାନେ ଯେହେତୁ ଦୁବାଇରେ ପିଚ୍ ସହିତ ଆକାଉଣ୍ଟେଡ଼ ରିସେଣ୍ଟଲି ନାହାନ୍ତି, ଇଣ୍ଡିଆର IPL ପ୍ଲେୟାର ମାନେ ସମସ୍ତେ ଯାଇକି ସେଠି ପୁରା ଆକାଉଣ୍ଟେଡ଼ ଅଛନ୍ତି, ତେଣୁ କାଲିକା ଭଳିଆ ପରିସ୍ଥିତି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ କେବେ ହେବନି। ଏବଂ ରହିଲା ଯେଉଁ ହାଲକା ନେବା କଥା, ଇଣ୍ଡିଆ କେବେ ପାକିସ୍ତାନକୁ ହାଲକା ନା ଯୁଦ୍ଧରେ ନେଇଛି ନା ଖେଳରେ ନେବ। ବହୁତ ଏକ୍ସାଇଟେଡ଼ ଅଛି, ଇଣ୍ଡିଆ ଆଜି ଜିତିବ, ଅଳ୍ପ ଜିତିବ। ଇଣ୍ଡିଆ ଭଳିଆ ଟିମ୍କୁ ହରାଇବା ବହୁତ ମୁସ୍କିଲ। ଇଣ୍ଡିଆ ଏବେ T20ରେ ବହୁତ ଭଲ ଫର୍ମରେ ଅଛି, ଇଣ୍ଡିଆ ଆଗକୁ ଯେଉଁ ଫର୍ମରେ ଥିଲା ଏବେ ବି ସେଇ ଫର୍ମରେ ଅଛି। ଇଣ୍ଡିଆ ଆଜି ଜିତିବ, ପାକିସ୍ତାନ ହାରିବ। ଆଚ୍ଛା ଆପଣ ଜାଣିଥାନ୍ତୁ, ରମେଶ ରାଜା ନିଜେ ନିଜେ କହିଛନ୍ତି ଯଦି ପାକିସ୍ତାନ ଟିମ୍ ଜିତେ ତାକୁ ମଧ୍ୟ ଲୋଭନୀୟ ଅଫର୍ ମଧ୍ୟ ଦିଆଯାଇଛି, ବ୍ଲାଙ୍କ ଚେକ୍ ରଖାଯାଇଛି, ଏହାଫଳରେ ସେମାନଙ୍କର ଉତ୍ସାହରେ ବଢ଼ିବ, ଇଣ୍ଡିଆ ହରେଇବେ। ଇଣ୍ଡିଆ ଯେଉଁଭଳି ଟିମ୍ ଅଛି, ପାକିସ୍ତାନକୁ ପାକିସ୍ତାନ ଜିତିବ ଅସମ୍ଭବ। ଇଣ୍ଡିଆ ଭଳିଆ ଆଗରୁ ପାକିସ୍ତାନ ହାରିବ, ଇଣ୍ଡିଆ ଜିତିବ, ସିଓର ଜିତିବ।